ଦେଖନ୍ତୁ, ଆମେ ଅଛୁ ସେଇ ଜାଗାରେ ଯେଉଁଠି ଅଗ୍ନିଶମ ବିଭାଗ ବର୍ତ୍ତମାନ ଖୋଜାଖୋଜି କରୁଛି। କାରଣ ଦୀର୍ଘ ସମୟ ଧରିକି ପାଖାପାଖି ସକାଳ ସମୟରୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। ଇଏ ପୁରା ଦେଖୁଥିବେ ଟିମ୍ ଯିଏକି ସକାଳୁ ଖୋଜା ଚଲାଇଛନ୍ତି। କାରଣ ଗତକାଲିଠାରୁ ଯେତେବେଳେ ଚନ୍ଦନ ଏବଂ ତାଙ୍କ ଝିଅ ଯେଉଁ କଥା କୁହାଯାଉଛି ଯେ ନଦୀକି ଡେଇଁ ପଡ଼ିଥିଲେ ଏବଂ ତା ପରଠାରୁ ଖୋଜା ଆରମ୍ଭ କରିଛନ୍ତି ଓଡ୍ରାଫ୍ ଟିମ୍ ଏବଂ ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଧରିକି ଆପଣ ଖୋଜାଖୋଜି କଲେଣି ଏବଂ ଅସୁବିଧା କେଉଁଠି ରହୁଛି ଯେ ଚନ୍ଦନକୁ ଯେଉଁ ନିଖୋଜ ହୋଇଛନ୍ତି ତାଙ୍କ ବଡି ଖୋଜିବାରେ ଯେଉଁ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଖୋଜା ଆଉ ଟିକେ ପ୍ରକ୍ରିୟା ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ହଁ, ଯେମିତି ଦେଖନ୍ତୁ, ଆମେ ଆଜି ପ୍ରାୟ ସକାଳ 6 ପାଖରୁ ଆସିକି ଆମେ ଖୋଜୁଛୁ, ଯେହେତୁ ମାତ୍ରାଧିକ ପାଣି ଆଉ ଆକ୍ଚୁଆଲି ସସ୍ପେକ୍ଟ ଆକ୍ଚୁଆଲି କେଉଁ ଜାଗାରେ ଆକ୍ଚୁଆଲି ପର୍ଟିକୁଲାର ସେ ପଡ଼ିଛନ୍ତି କି ଡେଇଁଛନ୍ତି ଜଣା ନାହିଁ। ଆମେ ଅନୁଧ୍ୟାନ କରି ପ୍ରାୟ ଏରିଆକୁ ଆମେ ତନାଘନା କରୁଛୁ, କିନ୍ତୁ ଯେହେତୁ ଅଧିକ ପାଣି ଏବଂ କରେଣ୍ଟ ମଧ୍ୟ ଅଧିକ ରହୁଛି ତ ଆମକୁ ଟିକେ ଖୋଜିବା ଟିକେ କଷ୍ଟସାଧ୍ୟ ହେଉଛି ଜାଗାକୁ। ଆଉ କେତେ ଗଭୀରତା ପାଣିର କେତେ ରହିଛି ବର୍ତ୍ତମାନ ଯେଉଁ କଥା କହୁଛନ୍ତି, କରେଣ୍ଟର ଫ୍ଲୋ ମଧ୍ୟ ରହିଛି ଏବଂ ଆଉ ଅଧିକ ଆବଶ୍ୟକ ପଡ଼ୁଛନ୍ତି କି ଯେ ଓଡ୍ରାଫ୍ ଟିମ୍କୁ ମଗାଯିବା ଦରକାର ନା ବୁଡ଼ାଳିମାନଙ୍କୁ ମଗାଯିବା ଦରକାର, ଏମିତି କିଛି ଆବଶ୍ୟକତା ରହୁଛି କି? ହଁ, ଯେମିତି ଦେଖନ୍ତୁ, ଏଠି ପ୍ରାୟ 25-30 ଫୁଟ୍ ପାଣି ରହୁଛି, କରେଣ୍ଟ ମଧ୍ୟ ରହୁଛି। ଆଉ ଯେମିତି ଗୋଟେ କନଫାଇଣ୍ଡ ଯଦି ଏରିଆ ହେଇଥାନ୍ତା ଆମେ ତାକୁ ଆମେ ଗୋଟେ ଯଦି କୌଣସି ଜାଗାରେ ହେଇଥିଲେ ଆମେ ତାକୁ ଖୋଜି ଦେଇଥାନ୍ତୁ ବୁଡ଼ିକି, କିନ୍ତୁ ଯେହେତୁ ଭାଷ୍ଟ ଏରିଆ ଗୋଟେ ବିସ୍ତୃତ ଅଞ୍ଚଳ ରହୁଛି, ପର୍ଟିକୁଲାର ଜଣାଇ ପଡ଼ୁନି ଯେ କେଉଁ ଜାଗାରେ ବୁଡ଼ିଛି, ତଥାପି ଆମେ ତାକୁ କଣ୍ଟା ସାହାଯ୍ୟରେ ହୁକ ସାହାଯ୍ୟରେ ତାକୁ ଆମେ ୱାର୍ଡ ସାହାଯ୍ୟରେ ମଧ୍ୟ ଖୋଜାଖୋଜି କରୁଛୁ। କେତେ ସମୟ ଧରିକି ଖୋଜାଖୋଜି ଆରମ୍ଭ ହେଲାଣି ପାଖାପାଖି? ହଁ, ଇଏ ତ ପାଖାପାଖି 4 ପାଖାପାଖି ହେଲେ ଆମେ ଖୋଜୁଛୁ ତାକୁ। 4 ପାଖାପାଖି ଆମେ ସକାଳ 6 ପାଖରୁ ଯେମିତି ଦେଖୁଛନ୍ତି 6 ପାଖରୁ ଆସିକି ଖୋଜୁ। କାଲି ରାତିରେ ମଧ୍ୟ ଆସିଥିଲୁ, କିନ୍ତୁ ଯେହେତୁ ରାତିରୁ ଅନ୍ଧାରେ ଲାଇଟ୍ ପ୍ରୋବ୍ଲେମ୍, ସେଥିପାଇଁ ଆମେ କାଲି ଖୋଜାଖୋଜି କରିପାରୁନଥିଲୁ, କିମ୍ବା ଆଜି ସକାଳ ଭୋରୁ 6 ବେଳୁ ଆସି ଆମେ ତାକୁ ଖୋଜାଖୋଜି କରୁଛୁ। ନିହାତି ପକ୍ଷେ ଇଏ ଦେଖୁଥିବେ, ଇଏ ଯେଉଁ ପ୍ରକ୍ରିୟା ରହିଛି, ଗୋଟେ ପଟେ ପରିବାର ଲୋକ କହୁଛନ୍ତି ଯେ ଆଉ ଟିକେ ଅଧିକ ଖୋଜିବାର ଆବଶ୍ୟକତା ରହୁଛି, କିନ୍ତୁ ଅସୁବିଧା କେଉଁଠି ସୃଷ୍ଟି ହେଉଛି? ଅସୁବିଧା ହେଉଛି ଏଠି ଗୋଟେ ସାତ ଯେମିତି କହିଲେ କନଫାଇଣ୍ଡ ପ୍ଲେସ୍ ନୁହେଁ, ଏଇଟା ଦେଖୁଛନ୍ତି ବହୁତ ଡିଷ୍ଟାନ୍ସ ରହୁଛି ଏବଂ ପାଣି ମଧ୍ୟ ଗଭୀର ବହୁତ ରହୁଛି। ଆମେ କାଲି ରାତିରେ ବି ଆସିଥିଲୁ, ରାତିରେ ବି ଆମେ ଖୋଜାଖୋଜି କରି ଯାଇଥିଲୁ ଏବଂ ସକାଳୁ ମଧ୍ୟ ଆସିକି ସେଇ ଖୋଜାଖୋଜି କଲୁ। ରାତି ଭିତରେ ତ ଏତେ ଦେଖି ହେବନି, ଆମେ ସକାଳୁ ଭୋରୁ ଆସିକି ଆମେ ଖୋଜାଖୋଜି କରୁଛୁ ଏବଂ ତାକୁ ବହୁତ ଥର ତନଖି ମଧ୍ୟ ଦେଖିଲୁ, ସବୁ କର ଏପଟ ସେପଟ ସବୁ କର ଦେଖିଲୁ, ମଝି ମଧ୍ୟ ଦେଖିଲୁ, ବ୍ରିଜ୍ ତଳେ ଯାଇକି ଆମେ ପାଣିକି ଓହ୍ଲେଇକି ବୁଡ଼ିକି ସେଠି ଦେଖିଥିଲୁ ଏବଂ ଡେଡ୍ ବଡି ତଳେ ଅଛି କି କେଉଁଠି ଅଛି ଆମେ ଯେହେତୁ ଆମେ ଜାଣିନୁ ଏକ୍ଜାକ୍ଟ କେଉଁଠି ସେ ବଡ଼ିଟା କେଉଁଠି ପଡ଼ିଛି। ଲୋକମାନେ ଆମେ ଡାଉଟ୍ କରି କହୁଛନ୍ତି ଯେ ଏଠି ଡେଇଁ ପଡ଼ିଛି ବୋଲି, ଆକ୍ଚୁଆଲି କେହି ଦେଖିନି ତାକୁ ଡେଇଁଲା ବେଳେ, ଆମେ ଖାଲି ଅନୁମାନ କରି ଆମେ ଯାହା ଖୋଜୁଛୁ। ଇଏ ତାଙ୍କ ଘର ପାଖ ଲୋକ ମଧ୍ୟ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଯିଏ ତାଙ୍କ ଘର ପାଖର ଚନ୍ଦନ ଶେଷ ଥର ପାଇଁ ମଧ୍ୟ ଦେଖା କରିଥିଲେ।